ଜଳ ବିହୁନେ ସୃଷ୍ଟି ନାଶ ଓ ଜଳ ବହୁଳେ ମଧ୍ୟ ସୃଷ୍ଟି ନାଶ। ପ୍ରକୃତିର କ୍ରୂରତା, ବର୍ଷାର ବିତ୍ପାତରେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ। ପ୍ରକୃତିର ଆଉ ଏକ ଭୟଙ୍କର ବିଭୀଷିକା, ଲଗାଣ ବର୍ଷା ବିତ୍ପାତରେ ରାଜ୍ୟର ବିଭିନ୍ନ ସ୍ଥାନ ଏବେ ମଧ୍ୟ ଜଳବନ୍ଦୀ ହୋଇ ରହିଛି। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମ ମଧ୍ୟ ଏହି ବର୍ଷା ବିତ୍ପାତରେ ଶିକାର ହୋଇଛି। ଅନେକ ଗ୍ରାମ ଜଳବନ୍ଦୀ ହୋଇ ଅନେକ ସମସ୍ୟାର ସହିତ ନୀତିଦିନିଆ ଜୀବନ ଅତିବାହିତ କରୁଛନ୍ତି। ଏହିପରି ଏକ ପଞ୍ଚାୟତ ନପଙ୍ଗ। ଏଠାକାର ଲୋକମାନଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଲୋକମାନେ ଜଳ ଘେରରେ ରହି ନାନାଦି ସମସ୍ୟା ଭୋଗୁଛନ୍ତି। ଆଜି ଆପଣ ଆଜି କୁଆ ଗ୍ରାମରେ ବୁଲୁଛନ୍ତି, କ'ଣ ପାଇଁ ବୁଲୁଛନ୍ତି? ମୁଁ ଦେଖୁଥିଲି ନବୀନ ବାବୁଙ୍କର ଯେଉଁ ସର୍ବନିମ୍ନ ସୁବିଧା ସୁଯୋଗ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରୁଛି, କେତେ ଜଲ୍ଦି କେତେ ଇଏ ପହଞ୍ଚି ପାରିବ, ସେଥିପାଇଁ ମୁଁ ଆସିକି ଦେଖୁଥିଲି କେମିତି ପାଣି ଅଟକିଛି ଆଉ ତାକୁ କେମିତି ଜଳ ଜଲ୍ଦି ନିଷ୍କାସିତ କରାଯିବ ତା ପାଇଁ ପଦକ୍ଷେପ ନିଆଯିବ। ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ପାଣି ଘରେ ଲୋକମାନେ ଅଛନ୍ତି, ଏ ସରକାରଙ୍କ ତରଫରୁ ସେମାନେ କିଛି ପାଇନାହାନ୍ତି, ସହାୟତା ପାଇନାହାନ୍ତି, ରିଲିଫ୍ ପାଇନାହାନ୍ତି, କି ଔଷଧ ପାଣି ପାଇନାହାନ୍ତି। ଆଉ ଉପରେ ଆପଣ କ'ଣ? ନାଇଁ ବର୍ତ୍ତମାନ ମୁଁ ଏଠୁ ଦେଖିକି ଗଲା ପରେ ମୁଁ ପ୍ରଥମେ ଆସି ପହଞ୍ଚିଲି, ମାନେ କହିଲା ପରେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କର କେମିତି ପ୍ରତିକାର ହେବ ତା ପାଇଁ ଦୃଢ଼ ପଦକ୍ଷେପ ନେଇଯିବ। ଏହି ସମୟରେ ଆମେ ସମସ୍ତଙ୍କ ସହଯୋଗ ଦରକାର। ଟାଙ୍ଗୀ ସାଲେପୁର ବିଜୁ ଜନତା ଦଳ ସଦାସର୍ବଦା ଲୋକମାନଙ୍କ ପାଖରେ ଅସୁବିଧାର ସମୟରେ ଠିଆ ହୋଇଥାଏ। କିଛି ଦଳୀୟ କର୍ମୀଙ୍କ ସହ ଆମେ ସମଗ୍ର ଅଞ୍ଚଳ ବୁଲି ଲୋକମାନଙ୍କ ସମସ୍ୟା ବୁଝିବା ସହିତ ସ୍ଥାନୀୟ ଗ୍ରାମବାସୀଙ୍କ ସହ ଜଳ ନିଷ୍କାସନର ବ୍ୟବସ୍ଥା କରିଥିଲୁ। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଆଲୋଚନା ମଧ୍ୟ କରିଥିଲୁ। ଲଗାଣ ବର୍ଷାରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ନପଙ୍ଗ ପଞ୍ଚାୟତରେ ବହୁ ଗାଁ ପାଣି ଘେରରେ ରହିଛି। ବିଜେଡିର ଯୁବ ନେତା ବିଶ୍ୱରଞ୍ଜନ ଖଟେଇ ଏହି ଅଞ୍ଚଳ ପରିଦର୍ଶନ କରି ଜଳବନ୍ଦୀ ଲୋକଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି କ୍ଷୟକ୍ଷତିର ଭରଣା କରିବାକୁ ପଦକ୍ଷେପ ନେବେ ବୋଲି ସେ କହିଛନ୍ତି। ନବୀନ ବାବୁଙ୍କର ଯେଉଁ ସର୍ବନିମ୍ନ ସୁବିଧା ସୁଯୋଗ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରୁଛି, କେତେ ଜଲ୍ଦି କେତେ ଇଏ ପହଞ୍ଚି ପାରିବ, ସେଥିପାଇଁ ମୁଁ ଆସି ଏଠି ଦେଖୁଥିଲି କେମିତି ପାଣି ଅଟକିଛି ଆଉ ତାକୁ କେମିତି ଜଳ ଜଲ୍ଦି ନିଷ୍କାସିତ କରାଯିବ ତା ପାଇଁ ପଦକ୍ଷେପ ନିଆଯିବ। ସୁଖ ସମୟରେ ତ ସମସ୍ତେ ଦେଖା ମିଳିଥାଏ, ଦୁଃଖ ସମୟରେ ଗ୍ରାମବାସୀଙ୍କ ସେବା କରିବା ହିଁ ପ୍ରକୃତ ସେବା। ମୁଁ ଆହ୍ୱାନ କରିବି ସମସ୍ତ ବିଜୁ ଜନତା ଦଳର କର୍ମୀମାନଙ୍କୁ ସମସ୍ତେ ମିଶି ଜଳମଗ୍ନ ଅଞ୍ଚଳରେ ଜଳ ନିଷ୍କାସନର ବ୍ୟବସ୍ଥା କରିବା ଓ ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ଆଗେଇ ଆସନ୍ତୁ। ବିଶ୍ୱରଞ୍ଜନ ଖଟେଇ, ବିଜୁ ଜନତା ଦଳ, ଟାଙ୍ଗୀ ସାଲେପୁର।